ଆସନ୍ତୁ, ଆଜି ସଂରକ୍ଷଣ ବିଷୟରେ ଆମେ କିଛି କଥା ହେବା। ସଂରକ୍ଷଣ ବ୍ୟବସ୍ଥା ଏମିତି ଏକ ବ୍ୟବସ୍ଥା, ଯେଉଁଥିରେ କି ନିଃସହାୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଏକ ଅଭିନବ ପ୍ରୟାସ। ତେଣୁ ସଂରକ୍ଷଣ ବ୍ୟବସ୍ଥା ମଣିଷ ସମାଜ ଥିବା ପର୍ଯ୍ୟନ୍ତ ସବୁବେଳେ ଛୋଟ ବର୍ଗର ଲୋକମାନଙ୍କ ପାଇଁ ବା ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ, ଯେଉଁମାନଙ୍କର ପିଲା ଛୁଆମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି, ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନିହାତି ରହିବା ଜରୁରୀ। କିନ୍ତୁ ସଂରକ୍ଷଣ ବ୍ୟବସ୍ଥାର ଯେଉଁ ଅସଲ ମୁଦ୍ଦା ରହିଛି ବା ଯେଉଁ ଏବେ ଯେଉଁ ଗୋଟେ ସମାଜରେ, ସୋସାଇଟିର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ବାଦ ବିବାଦ ଚାଲିଛି ଯେ ସଂରକ୍ଷଣ ବ୍ୟବସ୍ଥା ହଟାଯାଉ, ସଂରକ୍ଷଣ ବ୍ୟବସ୍ଥା ରହୁ। ଯେଉଁମାନେ belonging to the SC ST category, ସେମାନେ କହୁଛନ୍ତି ସଂରକ୍ଷଣ ବ୍ୟବସ୍ଥା ରହୁ। ଯେଉଁମାନେ ସାଧାରଣ ବର୍ଗର ଲୋକମାନେ, ସେମାନେ କହୁଛନ୍ତି ସଂରକ୍ଷଣ ବ୍ୟବସ୍ଥା ଉଠିଯାଉ। କିନ୍ତୁ ଏଇଟା ତାର ପ୍ରକୃତ ସମାଧାନ ନୁହେଁ। ଯଦି ଆମେ ସଂରକ୍ଷଣ ବ୍ୟବସ୍ଥା ର ସଠିକ୍ ବିନିଯୋଗ କରିବା, ତାହେଲେ ବାସ୍ତବରେ ଗରିବ ଏବଂ ନିଃସହାୟ ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ନଚେତ୍ ଏହା ସବୁଦିନ ପାଇଁ ରହିଥିବ ଏବଂ କେତେବେଳେ ମଧ୍ୟ ଗରିବ ଲୋକମାନେ ବାସ୍ତବରେ ତାର ଫାଇଦାଟା ନେଇପାରିବେ ନାହିଁ। କେମିତି କଲେ ଆମେ ମୁଖ୍ୟ ସ୍ରୋତରେ ଗରିବ ଲୋକମାନଙ୍କୁ ସାମିଲ କରିପାରିବା ଏବଂ ସଂରକ୍ଷଣ ବ୍ୟବସ୍ଥାର ସୁବିନିଯୋଗ ହୋଇପାରିବ, ଆସନ୍ତୁ ଆମେ ଟିକେ ବିଚାର କରିବା। ଦେଖନ୍ତୁ, ଯେଉଁମାନେ ଶହ ଶହ ବର୍ଷ ଧରି belonging to the SC ST କ୍ୟାଟାଗୋରୀରେ କିମ୍ବା ଓବିସି କ୍ୟାଟାଗୋରୀରେ, ଯେଉଁମାନେ ରିଜର୍ଭେସନ୍ କ୍ୟାଟାଗୋରୀରେ ରହୁଛନ୍ତି, ସେମାନଙ୍କର ଯେଉଁମାନେ ଅଲରେଡ଼ି ବହୁତ ବର୍ଷ ହେଲାଣି ଚାକିରି କରିଲେଣି, ଗୋଟେ ଦୁଇଟା ପିଢ଼ି ତାଙ୍କର ଆଗକୁ ଯାଇସାରିଲେଣି, ବାର୍ଷିକ 12 ଲକ୍ଷରୁ ଅଧିକ ଅର୍ଜନ କରିସାରିଲେଣି, ସେଇମାନଙ୍କୁ ପ୍ରଥମେ ସଂରକ୍ଷଣ ବ୍ୟବସ୍ଥାରୁ ହଟେଇ ଦିଆଯାଉ ଯେ ଯେଉଁମାନେ ସେହି ବର୍ଗରେ, ତାଙ୍କର ସେହି ବର୍ଗରେ ହିଁ ଗରିବ ଲୋକମାନଙ୍କର ପାଇଁ ହିଁ ସହାୟକ ହୋଇପାରିବେ। ବା ଅନେକ ଏହିପରି ଦେଖନ୍ତୁ, ଯେଉଁମାନେ ଆଇଏଏସ୍ ହେଲେ ହେଇସାରିଲେଣି, ଯେଉଁମାନେ ଓଏଏସ୍ ହେଇସାରିଲେଣି, ଯେଉଁମାନେ ସିଭିଲ୍ ସର୍ଭିସର ବିଭିନ୍ନ ଅନ୍ୟାନ୍ୟ ଜାଗାରେ କାମ କରୁଛନ୍ତି, ତାପରେ ଯେଉଁମାନଙ୍କର ଫାର୍ମ ଅଛି, ଯେଉଁମାନେ ଭଲ ରୋଜଗାର କରୁଛନ୍ତି, ବାର୍ଷିକ 12-15 ଲକ୍ଷରୁ ଅଧିକ ଅର୍ଜନ କରୁଛନ୍ତି, ସେମାନେ ଯେକୌଣସି ବର୍ଗର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ପ୍ରଥମେ ହଟେଇ ଦିଆଯାଉ ସଂରକ୍ଷଣରୁ। ଆଉ ବାକି ଯେଉଁମାନେ ରହିଲେ, ଯେମିତି ଭାବରେ ସଂରକ୍ଷଣ ବ୍ୟବସ୍ଥା ରହିଛି ସେମିତି ଭାବରେ ଥାଉ। କିନ୍ତୁ ସେମାନେ କ'ଣ କରିବେ ଯେ ତାଙ୍କର ବାସ୍ତବରେ ସେଇ ଗରିବ ଲୋକମାନେ ଉପକୃତ ହେବେ। ଏଇଟା ହେଉଛି ମୁଖ୍ୟ ମୁଦ୍ଦା। କ'ଣ ପାଇଁ? ଯଦି ଆମେ ସେହିପରି କରୁ, ତାହେଲେ ଏଇଟା କେବଳ ଗୋଟିଏ ବର୍ଗ ପାଇଁ ନୁହେଁ, ସବୁ ବର୍ଗର ପାଇଁ ସେହିପରି ହେବା କଥା ଯେ ଯେଉଁ ବର୍ଗର ଲୋକ 12 ଲକ୍ଷ ବା 12-15 ଲକ୍ଷରୁ ଅଧିକ ଅର୍ଜନ କରିପାରୁଛନ୍ତି ବାର୍ଷିକ ଭାବରେ, ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥାରୁ ହଟେଇ ଦିଆଯାଉ। ବାକି ସମସ୍ତେ ଯେମିତି ଥିବା କଥା ଥାଆନ୍ତୁ ଯେ ପରବର୍ତ୍ତୀ ଲୋକମାନେ ପୁଣି ସେଇ ସୁବିଧାଟା ନେଇପାରିବେ। ତାପରେ ଯଦି ଆମେ ସେଇ ସୁବିଧାରେ କିଛି ବର୍ଷ ଗଲା ପରେ ଯେଉଁମାନେ ପୁଣି ସେଇ ଜାଗାକୁ ଚାଲିଯିବେ, ପୁଣି 12-15 ଲକ୍ଷରୁ ଅଧିକ ଅର୍ଜନ କରିପାରିବେ, ତାଙ୍କର ସଂରକ୍ଷଣ ବ୍ୟବସ୍ଥାକୁ ହଟେଇ ଦେଉ। ଏହିପରି ଭାବରେ ସମସ୍ତଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିପାରିବା। ନଚେତ୍ ଆମେ କେବଳ ନିଜ ସ୍ୱାର୍ଥ ପାଇଁ ବା ସାମଗ୍ରିକ ସ୍ୱାର୍ଥକୁ ଦୃଷ୍ଟିରେ ନ ରଖି ନିଜ ସ୍ୱାର୍ଥ ପାଇଁ କେବଳ ସଂରକ୍ଷଣ ବ୍ୟବସ୍ଥା ହଟେଇ ଦିଆଯାଉ କିମ୍ବା ଉଠେଇ ଦିଆଯାଉ କିମ୍ବା ସବୁଦିନ ପାଇଁ ଥାଉ, ଏଭଳି ବିଚାର ବିମର୍ଶ ଦ୍ୱାରା ଆମେ ସବୁଦିନ ପାଇଁ ଏଇ ଯେଉଁ ଗରିବ ଗରିବ ଲୋକମାନଙ୍କର ଯେଉଁ ଅସହାୟ ପରିବେଶ ଦେଖିବାକୁ ମିଳୁଛି, ଏତେ ଦୁନିଆ ଉନ୍ନତ ହେଲା ପରେ ବି ସବୁଦିନ ପାଇଁ ରହିଥିବ। ଯଦି ବାସ୍ତବରେ ଆମେ ସମସ୍ତଙ୍କୁ ସମାନ କରିବା ପାଇଁ ଚାହୁଁଛୁ, ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚାହୁଁଛୁ, ସମସ୍ତଙ୍କର ଜୀବନଯାପନ ବଞ୍ଚିବାର ସମାନ ଅଧିକାର ଅଛି ବୋଲି ଭାବୁଛୁ, ନିହାତି ଭାବରେ ଆମେ ଯଦି ତାଙ୍କ ପାଇଁ ଗୋଟେ ସୁବ୍ୟବସ୍ଥା କରିପାରିବା ଏବଂ ଆମେ ଯେଉଁମାନେ ଉଚ୍ଚ ଜାଗାକୁ ଯାଇସାରିଲେଣି, ତାଙ୍କୁ ସେମାନେ ନିଜ ପକ୍ଷରୁ ହେଉ କିମ୍ବା ସରକାରଙ୍କ ପକ୍ଷରୁ ହେଉ, ବିଭିନ୍ନ ପ୍ରକାର ନୀତି ନିୟମ ଜାରି କରିକରି, ସୁନ୍ଦର ନୀତି ନିୟମ ପ୍ରଣୟନ କରିକରି ଯଦି ଆମେ ସେମାନଙ୍କୁ ହଟେଇ ପାରିବା, ପରବର୍ତ୍ତୀ ଲୋକମାନେ ନିହାତି ଭାବରେ ପାଇବେ। ମୁଁ କହୁନାହିଁ କି ଏସ୍ ସି ଏସ୍ ଟି reservation କି ଓବିସି ରିଜର୍ଭେସନ୍ ହଟିଯାଉ କି ଜେନେରାଲ ମାନଙ୍କର ଇଡବ୍ଲ୍ୟୁଏସ୍ ହଟିଯାଉ। କୌଣସି ହଟିବାର କୌଣସି ପ୍ରକ୍ରିୟା ନାହିଁ। କ'ଣ ପାଇଁ? ଯଦି ହଟିଗଲେ ନିହାତି ଭାବରେ ଗରିବ ଲୋକମାନେ ଗରିବ ହେଇକରି ରହିଯିବେ। ତେଣୁ ଆମେ ସଂରକ୍ଷଣକୁ ହଟେଇବାର ନାହିଁ। ଯେଉଁମାନେ ଅଧିକା ବା ଅତ୍ୟଧିକ ଅର୍ଜନ କରିପାରୁଛନ୍ତି, ମାନେ ଗୋଟେ ସାଧାରଣ ଜୀବନଯାପନ ଠାରୁ ବହୁତ ଆଗକୁ ଯାଇସାରିଲେଣି, ସେମାନଙ୍କର ସଂରକ୍ଷଣ ବ୍ୟବସ୍ଥାକୁ ପ୍ରଥମେ ହଟେଇ ଦିଆଯାଉ। ଆଉ ଯେ ଯେଉଁମାନେ ବାକି ରହିଗଲେ, ସେମାନେ ପୁଣି ଉନ୍ନତ ବ୍ୟବସ୍ଥା ଦିଗକୁ ବଢ଼ିପାରିବେ। ସେଇଟା ହେଉଛି ତାର ମୁଖ୍ୟ ମୁଦ୍ଦା। ଆଉ ଆମେ ସବୁବେଳେ ଗୋଟେ ସମାଜରେ ରହୁଛେ ତ, ଯେତେବେଳେ ଆମେ ଅଲରେଡ଼ି ବହୁତ ଅର୍ଜନ କରି ସାରିଲାଣି, ଭଲ ଜାଗାକୁ ପହଞ୍ଚି ସାରିଲାଣି, ଆମେ ଆମର କୌଣସି ଅଭାବ ଅସୁବିଧା ନାହିଁ, ସେ ସମୟରେ ତ କମ୍ ସେ କମ୍ ଆମେ ବିଚାର କରିବା କଥା ଯେ ସାଧାରଣ ଜନତା ବା ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ କିପରି ଦିନ ଦିନ ଭାବରେ ଦିନହୀନ ଭାବରେ ଜୀବନଯାପନ କରୁଛନ୍ତି, ତାଙ୍କୁ ବାସ୍ତବରେ ସୁବ୍ୟବସ୍ଥା କରିବାର କ'ଣ ଆମର କୌଣସି ଅଧିକାର ନାହିଁ? ଆମେ ତ ବଞ୍ଚିଛେ, ସାରା ଜୀବନରେ ସବୁ କିଛି କରିପାରିଛେ, ଯାହା କରିବା କଥା, ଯେଉଁ ସ୍ତରକୁ ପହଞ୍ଚିବା କଥା, ଯେଉଁଠି ବୁଲିଯିବା କଥା, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଭ୍ରମଣ କରିସାରିଛେ, ଆମ ପାଖରେ ହାତୀ ଘୋଡ଼ା ଯାହା ଥିବା କଥା ସବୁ କରିସାରିଛେ। ତଥାପି ଯଦି ଆମେ ସଂରକ୍ଷଣ ବ୍ୟବସ୍ଥାର କୁ ହାତେଇଛୁ, ତାହେଲେ ନିହାତି ଭାବରେ ଆମେ ଜଣେ ମୂର୍ଖ ବୋଲି କହିବା, କାରଣ ଆମେ ନିଜ ଜୀବନ ଛଡ଼ା ଅନ୍ୟ ଜୀବନକୁ କେବେ ବୁଝିବା ପାଇଁ ଚେଷ୍ଟା କରୁନାହୁଁ। ଜୀବନ ଦର୍ଶନ କାହାଣୀଟିକୁ ଭଲ ଭାବରେ ପଢ଼ନ୍ତୁ। ଜୀବନ ଦର୍ଶନଟି କ'ଣ ଅଟେ ଯେ ବାସ୍ତବରେ ସମସ୍ତଙ୍କୁ ହିଁ ଗୋଟେ ସୁନ୍ଦର ଜୀବନ ଦେଇପାରିବା ହିଁ ଜୀବନ ଦର୍ଶନ ଅଟେ। ଆମେ କେବଳ ଯଦି ନିଜେ ସୁନ୍ଦର ହେବା, ତାହେଲେ ଅନ୍ୟମାନଙ୍କୁ ଦିନହୀନ ଭାବରେ ପଡ଼ି ରହିଥିବାର ଦେଖିବା ପାଇଁ ମୁଁ ସ୍ୱପ୍ନ ଦେଖୁଛି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣମାନେ ନିଜ ଜୀବନକୁ ସୁଧାରିବା ସହିତ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ସୁଧାରିବାର ପାଇଁ ପ୍ରୟାସ କରନ୍ତୁ। ନିହାତି ଭାବରେ ଭାରତ ବର୍ଷ ପୁରା ଆଗକୁ ଯିବ। ଆମେ ଡେଭଲପିଂ କଣ୍ଟ୍ରି ହୋଇ ଏଇଥିପାଇଁ ରହିଯାଇଛି ଯେ ଆମେ କେବଳ ଆମ ଭାରତ କଥା ଯଦି କୁହାଯାଏ, ପୁରା ଭାରତ ବର୍ଷରେ 80% ପ୍ରତିଶତ ଲୋକଙ୍କ ପାଖରେ ଧନ ଜନ ସମ୍ପତ୍ତି ବୋଲି କିଛି ନାହିଁ। କିନ୍ତୁ ଯେଉଁମାନେ କେବଳ 20% ଲୋକଙ୍କ ପାଖରେ, ସେମାନେ ପୁରା ମାନେ ଆମେ କହିପାରିବା କି ଆଡ଼ମ୍ବର ଜୀବନଯାପନ ବା ବିଳାସ ବ୍ୟସନ ଜୀବନଯାପନ କରିପାରୁଛନ୍ତି। ବାକି 80% ଲୋକ କେବଳ ଯେଉଁ 20% ଲୋକଙ୍କର ଯେଉଁ ମନୋଭାବ ପାଇଁ ସମସ୍ତେ ଗରିବର ଶିକାର ହେଉଛନ୍ତି ବା ସମସ୍ତଙ୍କର ମାନେ ଏହିପରି ଅବସ୍ଥା ପଡ଼ି ରହିଛି। ତ ସମସ୍ତଙ୍କୁ ଯଦି ସୁଧାରିବା ପାଇଁ ଚାହୁଁଛୁ, ସମସ୍ତେ ଯଦି ଠିକ୍ ଭାବରେ ଆଗକୁ ଯିବା ଏବଂ ସାରା ଦେଶରେ ଯଦି ଉନ୍ନତି ଚାହୁଁଛୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍, ଯଦି ଆମେ ବାସ୍ତବରେ ମନ୍ତ୍ର ଉଚ୍ଚାରଣ କରୁଛୁ, ତାହେଲେ ତାର ସାର୍ଥକ ପ୍ରତିପାଦନ କରିବା ମଧ୍ୟ ଆମେ ଜଣେ ଶିକ୍ଷିତ, ଆମେ ଜଣେ ଉଚ୍ଚ ଶିକ୍ଷିତ କହିବା, ତାହେଲେ ଯାଇ ସାର୍ଥକ ହେବ। ନଚେତ୍ କେବଳ ମନ୍ତ୍ର ଯନ୍ତ୍ରରେ ରହିଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରିଏଲ୍ ଲାଇଫ୍ରେ ମଧ୍ୟ ତାହାର ବାସ୍ତବ ପରିଚୟ ଦେବା ଜରୁରୀ ଅଟେ। ତେଣୁ ଆପଣମାନଙ୍କୁ ମୋର ନିବେଦନ ଯେ ଆପଣ ନିହାତି ଭାବରେ ଯେଉଁମାନେ ଉଚ୍ଚ ଶ୍ରେଣୀରେ ବା ଯେଉଁମାନେ ଉଚ୍ଚ ସ୍ତରକୁ ଯାଇସାରିଲେଣି, ଭଲ ଭାବରେ ସୁବିଚାର କରିପାରନ୍ତୁ କରନ୍ତୁ, ତାହେଲେ ନିହାତି ଭାରତ ଦେଶ ଏକ ଡେଭଲପିଂରୁ ଡେଭଲପ୍ କଣ୍ଟ୍ରିରେ ପରିଣତ ବହୁତ ଶୀଘ୍ର ହେଇଯିବ। ଏଇଟା ହେଉଛି ମୋର ବିନମ୍ର ଅନୁରୋଧ। ଧନ୍ୟବାଦ।